ହ୍ୟାଲୋ ମୋର ୱାଇଟ୍ ପରିବାର, ଆପଣ ସମସ୍ତଙ୍କୁ ଜୟ ଜୁହାରୀ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ହେଲ୍ଦି ଜଳଖିଆ ଦୋକାନ ଆପଣମାନଙ୍କୁ ସେୟାର କରୁଅଛି। ଆମେ ଯାତ୍ରା କରୁଛୁ ନୁଆଗାଁକୁ। ଇଏ ହେଉଛି ନୁଆଗାଁ ଏରିଆ। ନୂଆଗାଁରେ ଗୋଟିଏ ରୋଡ଼ ସାଇଡ଼ରେ ଭାଇନା ଆଉ ଭାଉଜର ଜଳଖିଆ ଦୋକାନ ଦହିବରା ଏକଦମ ଏମିତି ବିକ୍ରି କରୁଛନ୍ତି ନା, ସମସ୍ତେ ସକାଳୁ ସକାଳୁ ଲମ୍ବା ଲାଇନ୍ ଲମ୍ବା ଧାଡ଼ି ସେଥିରେ ଲାଗିଥିଲା। ଭାଇନା ଭାଉଜ ଭାରି ଖୁସି। ଗୋଟିଏ କଥା ହେଲା, ଭାଇନା ଭାଉଜ ବହୁତ ଭଲରେ ବନାଉଛନ୍ତି ଦହିବରା, ତା'ର ତରକାରୀ ଆଉ ପରିଷ୍କାର ମାଧ୍ୟମରେ ବି ବନାଉଛନ୍ତି। ସେଥିପାଇଁ ବୋଧେ ସମସ୍ତେ ଲୋକ ସେଠି ଭିଡ଼ ଲଗାଇଛନ୍ତି ଖାଇବା ନିମନ୍ତେ। ଆଉ ସେ ସମସ୍ତଙ୍କର ମୁଁ ମତାମତ ମଧ୍ୟ ନେଇଥିଲି, କେମିତି ସେ ଭାଇନା ଭାଉଜ ଦେଉଛନ୍ତି, ଭଲ ଦେଉଛନ୍ତି ନା ଖରାପ, ଖାଇବା ଟେଷ୍ଟ ଅଛି କି ନାହିଁ। ତ ସମସ୍ତେ ବହୁତ ତାରିଫ କରିଥିଲେ ଭାଇନା ଭାଉଜଙ୍କର ଦହିବରାକୁ। ଆଉ ନିଶ୍ଚୟ ଆପଣମାନେ ବି ପାଖାପାଖି ଯେତେ ଜଣ ଅଛନ୍ତି ନୂଆଗାଁର ରୋଡ଼ ସାଇଡ଼ରେ ସକାଳୁ ସକାଳୁ ବହୁତ ବଢ଼ିଆ ରୋଡ଼ ସାଇଡ଼ରେ ଜଳଖିଆ ଭାଇନା ଆଉ ଭାଉଜ ବିକ୍ରି କରୁଛନ୍ତି, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦରରେ ସବୁ କିଛି ଜିନିଷ ସେ ଭାଇ ମିଶାଇକି ଆରାମସେ ଗୋଟେ ଗୋଟେ ସ୍ୱାଦ ଯେମିତି ବଢ଼ିବ, ଲୋକମାନେ ମନ ଖୁସିରେ ଖାଇବେ, ପେଟ ଭରିକି ସକାଳୁ ସକାଳୁ ଖାଇବେ। କାହିଁକି କଥାରେ ଅଛି ସକାଳର ଖାଦ୍ୟ ଖାଇବା ଆମର ରାଜା ବେଶ ଖାଇଲା ପରିକା। ଯେଉଁମାନେ ସକାଳେ ଯେକୌଣସି ଖାଦ୍ୟ ଖାଇବେ ସେମାନେ ବହୁତ ଖୁସି ମନୋଭାବରେ ଖାଇବା ଉଚିତ କହିକି ଧର୍ମଶାସ୍ତ୍ର ଗୁଡ଼ାକରେ ଅନ୍ୟାନ୍ୟ ସ୍ଥାନରେ ସବୁ ଲେଖା ହେଇଛି। ତ ସେଇ ହିସାବରେ ଏଇ ସ୍ଥାନରେ ଜଳଖିଆଟି ବି ବହୁତ ଭଲ ଥିଲା, ସମସ୍ତେ ଭିଡ଼ ଉପରେ ଭିଡ଼, କ'ଣ କହିବି। ମୋତେ ବି ଖାଇବା ପାଇଁ ଭାରି ଇଚ୍ଛା ଲାଗୁଥିଲା, ତଥାପି ମୁଁ ଖାଇଲିନି। କାହିଁକିନା ମୁଁ ସକାଳେ କିଛି ଅଲଗା କାମରେ ଯାଉଥିଲି, ତ ମୁଁ ଘରେ ଅଲରେଡ଼ି ଖାଇକି ଯାଇଥିଲି। କିନ୍ତୁ ଦେଖିଲି ଏ ସ୍ଥାନରେ ଏତେ ସୁନ୍ଦର ଦହିବରା, ଗୁଗୁନି, ତାର ଚାଟ୍ ମସଲା ସବୁ କିଛି ବହୁତ ବଢ଼ିଆରେ ସଜେଇକି ରଖିଥିଲେ ଭାଇନା ଆଉ ଭାଉଜ। ଆଉ ଭାଉଜ ଭାଇଙ୍କୁ ହେଲ୍ପ କରୁଥିଲେ, ଆଉ ଭାଇ ବି ବହୁତ ସୁନ୍ଦର ବିକ୍ରି କରୁଥିଲେ। ଆଉ ମୋର ଅନୁରୋଧ ଆମ ବାଲିଗୁଡ଼ା ନୂଆଗାଁ ପାଖାପାଖି ଯେତେ ଲୋକ ବି ଏପଟେ ଯାଉଛନ୍ତି, ଏ ରାସ୍ତା ଦେଇକି ଯାଉଛନ୍ତି, ଆଉ ଭାଇନାଙ୍କ ଆଉ ଭାଉଜଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ଦହିବରାକୁ ଖାଆନ୍ତୁ। ଥରେ ଖାଇଲେ ନେକ୍ସଟ ଟାଇମ୍ ଯିବା ପାଇଁ ଆପଣ ନିହାତି ଦୌଡ଼ିବେ, ଏହା ମୁଁ ବିଶ୍ୱାସ ଆଉ ଫୁଲ୍ ଗ୍ୟାରେଣ୍ଟିରେ ଆପଣମାନଙ୍କୁ କହୁଅଛି। ତ ଆପଣମାନେ ନିଶ୍ଚୟ ଯିବେ, ଖାଇବେ, ଆଉ ଏ ଭାଇ ଭାଉଜଙ୍କ ପାଇଁ ବି ସପୋର୍ଟ ହୋଇପାରିବ। ଆଉ ଗୋଟିଏ ପ୍ଲେଟ୍ 30 ଟଙ୍କାରେ, 30 ଟଙ୍କା ଦେଖିଲେ କିଛି ନୁହଁ କହିଲେ ବି ଚଳିବନି। କେତେ ପ୍ରକାର ଆଇଟମ୍ ମିଶାଇକି ସେ ଦହିବରା ସେ ଭାଇ ବନାଉଛନ୍ତି, ତ ମୋତେ ବି ଦେଖିକି ଭାରି ଇଚ୍ଛା ଲାଗିଲା। ମୋ ବଡ଼ ଭାଇ ଖାଉଥିଲେ ତ ମୁଁ ଯାଇକି ସେ ପାଖରେ ଠିଆ ହୋଇଯାଇଥିଲି, ଭିଡ଼ିଓ ବି ବନେଇଲି। ମୁଁ ଭାବିଲି କାହିଁକି ନା ଆମ ପାଖାପାଖି ଯେତେ ଲୋକ ବି ସକାଳେ ସ୍କୁଲ କଲେଜ ଯାଉଛନ୍ତି, ଘରେ କେଉଁମାନେ ବ୍ରେକଫାଷ୍ଟ ନ କରିକି ଜଳଖିଆ ନ ଖାଇକି ଯାଉଛନ୍ତି କିମ୍ବା ଲଙ୍ଗ କାମରେ ଯାଉଛନ୍ତି, ସେମାନଙ୍କ ପାଇଁ ତ ନିହାତି ଜଳଖିଆ ଦରକାର। କାହିଁକିନା ସକାଳେ ପେଟ ପୁରା ଯାହା ବି ଖାଇବା ନିହାତି ଆବଶ୍ୟକଟେ ଶରୀର ନିମନ୍ତେ। ତ ସେଇଥିପାଇଁ ଭାଇ ଖାଉଥିଲେ, ମୁଁ ଯାଇକି ଭିଡ଼ିଓ ବନାଉଥିଲି, ଆଉ ଦେଖିଲି ସେଠି ସମସ୍ତେ ଲମ୍ବା ଲାଇନ୍ ଭିଡ଼ ଥିଲେ। କେମିତି ଲାଗେ ବ୍ରେକଫାଷ୍ଟଟା? ଭଲ ଲାଗେ ନା? ଆଉ ଯେଉଁ ଅଡିଏନ୍ସ ମାନେ ଦେଖୁଥିବେ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଭାଇ ଭଉଣୀଙ୍କୁ ସପୋର୍ଟ କରିବା ପାଇଁ? ଭଲ ହେଉଛି ଏଇଠି, ଖାଆନ୍ତୁ ସମସ୍ତେ, ଭଲ ହେଉଛି। ଏଇଟା ହେଉଛି ନୂଆଗାଁ ବ୍ଲକର ରୋଡ଼ ସାଇଡ଼ରେ ଗୋଟେ ଫାଷ୍ଟଫୁଡ୍ ବ୍ରେକଫାଷ୍ଟର, ଆଉ ଏ ଭାଇ ଭାଉଜଙ୍କର ଗୋଟେ ଜଳଖିଆ ଦୋକାନ ଅଛି, ବହୁତ ବଢ଼ିଆ ଦହିବରା। ବୋଧେ ଲୋକ ଭିଡ଼ କରନ୍ତି ନା ସବୁବେଳେ? ଭଲ ଲାଗେ ବୋଧେ ଆପଣଙ୍କର ଜଳଖିଆ ବୋଧେ ଭଲ ହୁଏ, ସେଇଥିପାଇଁ ସମସ୍ତେ ଆସ। ଆଚ୍ଛା ଆଚ୍ଛା, ଆଉ କେମିତି ଗୋଟେ ପ୍ଲେଟ୍ର ରେଟ୍ କେମିତି ଅଛି? 30 ଟଙ୍କା ଏସବୁ ଯେଉଁ ଆଇଟମ୍ କରିକି ଦେଲେ ସେ ଗୋଟେ ପ୍ଲେଟ୍ ପାଇଁ 30 ଟଙ୍କା? ଆଚ୍ଛା, ବହୁତ ଭଲ ବି ଅଛି। ମୁଁ ତ ଆକ୍ଚୁଆଲ୍ ବ୍ରେକଫାଷ୍ଟ କରିଥିଲି ଘରେ, ସେଇଥିପାଇଁ ମୁଁ ଖାଇନି, କିନ୍ତୁ ଆପଣ ଦେଖୁଛନ୍ତି ବହୁତ ଭିଡ଼ ବି ଅଛନ୍ତି ଏ ସ୍ଥାନରେ। ଆଉ ମୋର ଗୋଟେ ଭାଇ ବି ଖାଇଲେ, ବହୁତ ବଢ଼ିଆ ଥିଲା, ଗୋଟେ ପ୍ଲେଟ୍ ପାଇଁ 30 ଟଙ୍କା, ଦହିବରା ମସ୍ତ ଥିଲା। ଆଉ ନିଶ୍ଚୟ ଆପଣମାନେ ବି ଆସନ୍ତୁ, ଭାଇ ଆଉ ଭାଉଜଙ୍କୁ ସପୋର୍ଟ ବି କରିବେ, ଆଉ ଭଲ ଜଳଖିଆ ବି ମିଳୁଛି। ଯୋଜନା କରିଛନ୍ତି ସେହି ନବୀନ ବାବୁଙ୍କୁ ଭୁଲିବା ନାହିଁ। ନବୀନ ବାବୁ ଜିନ୍ଦାବାଦ, ଆଜାଦ ଜିନ୍ଦାବାଦ।
ମାଗଣା ଚାଉଳ ଦେଇଛନ୍ତି ସେହି ନବୀନ ବାବୁଙ୍କୁ ଭୁଲିବା ନାହିଁ। ଗରିବ ଲୋକଙ୍କ ପାଇଁ ପାଞ୍ଚ ଟଙ୍କିଆ ଆହାର ଯୋଜନା କରିଛନ୍ତି ସେହି ନବୀନ ବାବୁଙ୍କୁ ଭୁଲିବା ନାହିଁ। ନବୀନ ବାବୁ ଜିନ୍ଦାବାଦ, ସରକାର ଜିନ୍ଦାବାଦ। ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କୁ 10,000 ଟଙ୍କା ଦେଉଛନ୍ତି ସେହି ନବୀନ ବାବୁଙ୍କୁ ଭୁଲିବା ନାହିଁ। ନବୀନ ବାବୁ ଜିନ୍ଦାବାଦ, ସରକାର ଜିନ୍ଦାବାଦ। ବରିଷ୍ଠ ବୁଣାକାର ସହାୟତା ଯୋଜନା କରିଛନ୍ତି ସେହି ନବୀନ ବାବୁଙ୍କୁ ଭୁଲିବା ନାହିଁ। ନବୀନ ବାବୁ ଜିନ୍ଦାବାଦ, ସରକାର ଜିନ୍ଦାବାଦ। ବିଜୁ କନ୍ୟାରତ୍ନ ଯୋଜନା କରିଛନ୍ତି ସେହି ନବୀନ ବାବୁଙ୍କୁ ଭୁଲିବା ନାହିଁ। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କରିଛନ୍ତି ସେହି ନବୀନ ବାବୁଙ୍କୁ ଭୁଲିବା ନାହିଁ। ଗୋପବନ୍ଧୁ ଇଲେକ୍ସନ୍ ର ମଇଦାନ ପୁରା ମାଇକ୍ ବାଜିକି ଘାଇଁ ଘାଇଁ ହଉଥିଲା, ସବୁ ହଉଥିଲା। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଭାଇ ଭାଉଜଙ୍କ ସପୋର୍ଟ ସହିତ ଆପଣ ବି ଉତ୍ତମ ସ୍ୱାସ୍ଥ୍ୟ ଖାଦ୍ୟ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍ ଆଣ୍ଡ କମେଣ୍ଟ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ମାଇ ଭିଡ଼ିଓ। ବାଏ ବାଏ, ଟେକ୍ କେୟାର୍ ଅଲ୍ ମାଇ ଫ୍ରେଣ୍ଡ।